नमस्कार दुर्गम ओडिशा सहित मु मंदाकिनी प्रथम देखिबा हेडलाइंस। गजपति जिला बेतिंगीरे मौलिक सुविधार वंचित लोके गांव 40 रु ऊर्ध परिवार को होइनी बिजुली संजोग। ना अछि रास्ता ना अछि पक्का घर, सरपंच ठू आरंभ करी सरकारी बाबू को गुहारी कले भी फलसूट। सरकारी नियम को बेखातिर नवरंगपुर झरी गांव श्रमिक जगार जेसीबी करुछि मनरेगा काम। ना अछि सूचना फलक ना अछि फाइल, उन्नयनमूलक कार्य ना रे ठिकादार पोसा। कोरापुट सीमांत गांव में संघर्ष, रास्ता आवास पानी भली समस्यारु वंचित लोके। गांव में नहीं शिक्षा व्यवस्था, विपद संकुल अवस्था रे जीवन जापन करुछन्ति लोके। तुलसी मुंड उपरे दुखर पहाड़, स्वामी एवं पुअर मृत्यु परे सासु एवं झियों बोझ। ना मिलुछि सहायता ना मिलुछि कोनोसी योजनार लाभ, परिणत वयस रे पर घरे काम करी भरुछन्ति पेट। नवरंगपुर उमरकोट रे सरकारी स्कूल रे संगीन स्थिति, मदपी माताल रांधुनिया भोक उपास रे अंतेबासी, निज हाथ रे रोसे करी खाइले पिला। आसभावे संपूर्ण खबर को उपांत हेउ कि दुर्गम अंचल किंबा ग्रामांचल रा विकास पई सरकार योजना किंतु करुछंती माळामळ, आउ सेही योजना माध्यम रे कोटी कोटी टंका खर्च करी विकास हेउची। किंतु एमिति भी गाँ रहिची जेउठी को जिबा को रास्ता भी नाही, गाँ रे गोटिए भी पक्का घर देखिबा स्वप्न होई जायची। देखिबा एही रिपोर्ट। गजपति जिला मोहना ब्लॉक रो छोटिया गाँ बेतिंगी गाँ रे रहउछंती 40 रु ऊर्ध लोक, मात्र एबे सुधा गाँ को होइपारिनी बिजुली संजोग। पानी जल जोगाण पई गोटे नलकूप जोगाई दे प्रशासन कुंभकर्ण निद्रा रे। टिके नजर पकांतु गाँ रही घरगुड़ी उपरे, कहार चाल छपर घर थिबा बेले घर उपरे पॉलिथिन उपरे काठ बंधा जाइछि। घरर कबाट खंडिए करबा पई सक्षम नथिबारु बाउंसरे तयारी कबाट लागिछि। आउ कहार घर झाटी माटी रे तयारी होइतिबा बेले घर उपरे टीण छपर पड़िछि। बात्यारे छपर उड़ीजिबा भयरे बड़ बड़ टायर पकाई जेमिति सेमिति नुआणिया घर सम्मुखरे पॉलिथिन बांधि रहउछन्ति लोकमाने। पक्का घर पई सरपंचक ठारु आरंभ करी सरकारी बाबूंकु गुहारी करथिले भी फल सुन। काद जीवासिया को आमर परिवार पई गले गोविंदपुर जाउछु, आम रोड टा टिके असुविधा अच्छी सीटा टिके सहयोग कले भल हे। सरपंच रिपोर्ट देले मध्य कौनटे हेले करि पारुनी करि देउनी, आ एटा आमर पिचु रोड हेले भल हब बोली मु भाबुची आज्ञा। आ जोर नर हेले तले इटी आमे ओसो मुसो खाइकि रोउछु, आ कुआडे मेडिकल रे जिबा को पडुनी कुआडे नै फारुनु, आ एठी आखर रोउछु मोर लेखि तिलेखि हेठी आमर गाँव रे आखर रोउछु। पानी जुड़ी हेले तो पिला जाक मिलूना गाधवा को पानी ना किस ना आड़े से बंद खु हाइब बोल आईपारूना। गाँ को जीवाक हिचा गांधी विद्यालय ठारू प्राय एक किलोमीटर माटी रास्ता अतिक्रम करी जीवाक हुए, किंतु रास्तार अवस्था सांघातिक। केउठी बड़ बड़ पथर बाहरी रही तो आउ केउठी बर्षार रास्ता धोई होई बड़ बड़ खाल होगला। रास्तार दुई पार्श्वरे लटाबुदा माड़ जाइछि। ग्रामवासी गमनागमन एही गोटे रास्ता व्यतीत अन्य कोनोसी विकल्प नहीं। छात्र छात्री माने एही रास्ता दे हिचा गांधी विद्यालय को जिबा आसिबा करथुबा बेले ग्रामवासी माने मध्य दैनन्दिन कार्य पई जरौ एवं गोविंदपुर ग्राम को कष्टमष्टे यातायात करती। बर्षा दिन होइगले रास्तार अवस्था दयनीय होई पड़े, रास्तारे गाड़ी कण चली चली जिबा मध्य कष्टकर होइथाय। गाड़ी भी जो
ସେକ୍ସନ୍ ରୁ ଯୋଉ ରୋଗ ବ୍ୟାଧି ହେଲା ସେଇଟା ମଧ୍ୟ ଆଉ ଯାଇ ହେଉନି କି ହଠାତ୍ ଯୋଉ ରୋଗ କି ଆମ ଧରିକି ଯିବୁ ବୋଲି କହିଲେ ହେଲେ ମଧ୍ୟ ଯାଇପାରୁ ନାହିଁ। ସମିତି ସଭ୍ୟକୁ ଆଉ ଇଏ ଆମର ସରପଞ୍ଚକୁ ସମସ୍ତେ ଜଣାଇଛୁ ଆଜ୍ଞା, ସେଇଟା ହେଲେ ମଧ୍ୟ ଏପର୍ଯ୍ୟନ୍ତ ଆମକୁ ଅନାଉନାହାନ୍ତି ସରକାର। ସରକାର ଏତିକି ଯେ ମୁଁ ଚାହୁଁଛି ଯେ ଆମ ରୋଡ଼ ପାଇଁ କି ଇନ୍ଦିରାବାସ ପାଇଁ ସରକାର ଟିକେ ଆମକୁ ସାହାଯ୍ୟ କଲେ ସେତିକି କଲେ। ସେଠି ଯେଉଁମାନେ ରହିଯାଇଛନ୍ତି ଯେଉଁମାନଙ୍କୁ ଆମେ ଇନ୍ଦିରାବାସ ଘରେ ଦେଇପାରିନାହୁଁ ତାଙ୍କୁ ଆମେ ଇନକ୍ଲୁଡ଼ କରିବୁ, ତାଙ୍କ ନାଁ ଆମେ ଇନକ୍ଲୁଜନ୍ ଲିଷ୍ଟରେ ଏଣ୍ଟ୍ରି କରିବୁ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଠାଇବୁ ଯେ ତାଙ୍କ ପାଇଁ ୱାର୍କ ଅର୍ଡ଼ର ଇସ୍ୟୁ କରିବା ପାଇଁ ଆମକୁ ଆସୁ, ଲେଟର୍ ଆସୁ। ଆଉ ତା ସହିତ ଯେହେତୁ ସେ ଗାଁଟା ମାନେ ପୁରା ସେପରେଟେଡ୍ ଜୋନ୍ରେ ଅଛି, କନେକ୍ଟିଭିଟି ତ ନାହିଁ, ମାନେ ଯାହା ପ୍ରେଜେଣ୍ଟ ସିଚୁଏସନ୍ ଅଛି, ପ୍ରତିବର୍ଷ ଏନ୍ଆର୍ଜିଏସ୍ର ରାସ୍ତା କାମ କରୁଛୁ କିନ୍ତୁ ସେ ଗାଁକୁ ଗୋଟେ ପରମାନେଣ୍ଟ ରୋଡ଼ କନେକ୍ଟିଭିଟି ଦରକାର, ଗୋଟେ ଆପ୍ରୋଚ୍ ରୋଡ଼ ହେଲେ ହେଇଯିବ ଆପଣଙ୍କର। ତାକୁ ଆମେ ଯଥାଶୀଘ୍ର ଟ୍ରାଏ କରିବୁ ଯେ ଆମର ପଞ୍ଚାୟତ ଲେଭେଲ୍ରେ ଏଜୁକେସନ୍ ହେଉଛି ବୋଲି ଠିକ୍ ଅଛି, ନହେଲେ ବ୍ଲକ୍ ଲେଭେଲ୍ରେ ଆମେ ତାକୁ ଏଜୁକେସନ୍ କରିକି ସେ ଗାଁକୁ ରାସ୍ତା ଏବଂ ଘରର କନେକ୍ସନ୍ ମିକ୍ସନ୍ କରିବୁ। ଗାଁର ବିକାଶ କଥା କହୁଛନ୍ତି ରାଜ୍ୟ ସରକାର, ହେଲେ ଇଏ ହେଉଛି ତାର ବାସ୍ତବତା। କାହିଁକି ଉପେକ୍ଷିତ ଉପାନ୍ତର ଆଦିବାସୀ, ଏମାନଙ୍କ ଦୁଃଖ ଶୁଣିବ ତ ପ୍ରଶାସନ। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସରକାରଙ୍କ ନାରା ଆମ ଗାଁ ଆମ ବିକାଶ, ହେଲେ ଏମିତି ବି ଗାଁ ଅଛି ଯାହାକି ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ ବି ଏମାନଙ୍କର ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନଥିବା ଭଳି ଅଭିଯୋଗ ଆସିଛି। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ତେଲିଙ୍ଗିଆ ପଞ୍ଚାୟତର ବୁଡ଼ୁମାହା ଗ୍ରାମ, ଏହି ଗାଁରେ ବସବାସ କରନ୍ତି 65ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଗାଁର ଜନସଂଖ୍ୟା ପ୍ରାୟ 500 ଲୋକ ଥିବାବେଳେ ଗାଁରେ ପାନୀୟ ଜଳର ସୁବିଧା ପାଇଁ ରହିଛି ମାତ୍ର ଗୋଟିଏ ନଳକୂପ, ଯାହାଫଳରେ ଗ୍ରାମବାସୀମାନେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ତେବେ କେବେ ଏହି ଗ୍ରାମରେ ସରକାରୀ ବାବୁଙ୍କର ପାଦ ପଡ଼ିବ, କେବେ ଏହି ଗାଁର ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ତାହାକୁ ଗ୍ରାମବାସୀମାନେ ଅପେକ୍ଷା କରି ରହିଛନ୍ତି। 2 କିଲୋମିଟର ହବ ଆଉ ସେ ବିଲ ଯାକର ବି ପାଣି ଅଛି, ସେ ପାଣି କାଦୁଅ ପାଣି ବି ଆମେ ଖାଉଛୁ। ତ ଆମେ ସରକାରକୁ ବି ଆମେ କହିଲୁ କେତେ ଆମ ଗାଁରେ ମିଟିଂ କରିବା ପାଇଁ ଆସୁଛନ୍ତି ପାଣି ପାଇଁ, ସେଇଠି ବି ଆମେ ପଇସା ଜମା କରିକି ବି ଦେଉଛୁ, ସେଇଠି ବି କିଛି ଦାୟିତ୍ୱ ନେଉନାହାନ୍ତି। ଆଉ ଏମିତି କରିଦେବ, ଏମିତି କୂଅ ଯାକ ଆସିବ, ଆଉ ଏମିତି ଆଉ ବୋରିଂ କୂଅ ଯାକ ଆସିବ, ଆଉ ଏମିତି ନଳକୂଅ ଯାକ ଆସିବ, ଏମିତି କହିକି ନାହିଁ କି ପଇସା ବି ନାହିଁ କି ଆମେ ଜମା କରିକି ବି ଦେଉଛୁ, ହେଲେ ବି ଆମକୁ ପାଣି ସୁବିଧା କିଛି ଦେଉନାହାନ୍ତି କି କ'ଣ କି। ଆଉ ଏମିତି ଦେବୁ, ଏମିତି ପାଣି ପାଇଁ ସୁବିଧା କରିଦେବୁ ବୋଲିକି ନାହିଁ କି ଆମର ଏଇଟା କାଗଜପତ୍ର ସବୁ ନେଉଛନ୍ତି, ହେଲେ ବି ଆମର ସୁବିଧା କିଛି ବି ଦେଉନାହାନ୍ତି। ତମେ କାଦୁଅ ପାଣି ବି ଖାଇକି ଆମେ ବଞ୍ଚୁଛୁ, ଆଉ ପାଣି ଯଦି ଆମେ ପାଉନୁ କହିଲେ ନାହିଁ କି, ଆଉ ଏମିତି ଚୁଆଁ ଯାକର ବି ଆଣିଗଲେ ନାହିଁ କି, ଲୋକମାନେ ଚାଷ କରୁଛନ୍ତି ସେ ଚୁଆଁରେ, ସେ ଚୁଆଁରେ ବି ନାହିଁ କି, ଲୋକମାନେ ବି ଆମକୁ ଏମିତି ପଦେ ଅଦେ କହୁଛନ୍ତି, ହେଲେ ବି ଆମେ ନାହିଁ କି ତାଙ୍କର କଥା ନ ମାନିକି ନାହିଁ କି ଆମେ ସେ ପାଣି ଖାଉଛୁ, ଆଉ ସେ ପାଣି ଖାଇକି ନାହିଁ କି ଆମେ ବଞ୍ଚୁଛୁ। ଆମର ଗାଁ ବୁଡ଼ୁମାହା, ଏଇଟା ଆମେ 60 ପରିବାର ରହୁଛୁ, ତ ଆମର 2 ନଳକୂଅ ଅଛି, ସିଆଡ଼େ ସ୍କୁଲରେ ଗୋଟେ ଅଛି ଆଉ ଇଆଡ଼େ ଗୋଟେ ଅଛି। ଏଇଟା ପାଣି ବହୁତ ଅସୁବିଧା ହେଉଛି, ସେଇଟା ବି ଅସୁବିଧା ହେଉଛି, ଆମ ବ୍ୟବସାୟରେ ବି ଅସୁବିଧା ହେଉଛି, ପାଣି ପାଣି ପିଇବା ପାଇଁ ବି ଅସୁବିଧା, ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ଗାଧୋଇବା ପାଇଁ ବି ଅସୁବିଧା, ସବୁପଟେ ଆମର ପାଣି ଅସୁବିଧା। କେତେ କହିଲେ ବି ନଳକୂଅ ହେଉ ନାହିଁ କି କୂଅ ହେଉ ନାହିଁ, ଆମର ପାଣି ବହୁତ ଅସୁବିଧା। ବହୁତ ଥର ଜଣାଇଛୁ ସରପଞ୍ଚକୁ, ଜଣାଇଛୁ ବ୍ଲକରେ ବି ଦେଇଛୁ, ଆଉ ଏମିତି ପ୍ରଧାନ ସଂସ୍ଥାରେ ବି ଜଣାଇଛୁ, ବହୁତ ଥର ଜଣାଇଛୁ, ହେଲେ ବି ପାଣି ଆମର ସୁବିଧା ନାହିଁ କେବେ ବି। କ'ଣ ଦାବି କରୁଛନ୍ତି ଆପଣ, କ'ଣ ଦରକାର ବର୍ତ୍ତମାନ ଆପଣ? ଆମକୁ ଯେମିତି ହେଲେ ବି ଗୋଟେ କୂଅ ହେଲେ ବି ଦରକାର, ପାଣି ବହୁତ ଅସୁବିଧା, ଆମକୁ ପାଣି ଦରକାର। ନଳକୂଅ ସବୁ ଶୁଖିଯାଉଛି, ତାପରେ ଗୋଳିଆ ପାଣି ହେଉଛି, ତାପରେ ଛୁଆଙ୍କୁ ଗଲେ ଛୁଆ ପାଣି ବି ଶୁଖିଯାଉଛି, ଖରା ମାସରେ ସେ ଗୋଳିଆ ହେଇକି ରହୁଛି, ସେଥିଯୋଗୁଁ ଆମେ ଗାଧୋଇବା ପାଇଁ ବି ପାଉନୁ କି ପିଇବା ପାଇଁ ବି ପାଉନୁ। ତାପରେ ସରକାରକୁ କିଛି ଦରଖାସ୍ତ ଲେଖିଲେ ସେମାନେ ଖାଲି ହଉ କରିବା କରିବା କହିକି କହୁଛନ୍ତି, କିନ୍ତୁ କିଛି ଲେଖାଲେଖି କିଛି ସାହାଯ୍ୟ ବି କରୁନାହାନ୍ତି କି କିଛି ଦେଖି ବି ଦେଉନାହାନ୍ତି। ତାପରେ ଗାଁକୁ ବି ବୁଲିକି ଆସୁନାହାନ୍ତି, ପକ୍କା ଘର କିଛି ବି ଦେଇନାହାନ୍ତି କି କିଛି ନାହିଁ। ଗାଁରେ ପ୍ରାୟ ବର୍ଷ ହେଲାଣି କିଛି କାହା ଘରେ ଇନ୍ଦିରାବାସ ଯୋଜନା ଗୋଟେ ନାହିଁ କି ପକ୍କା ଘର ଗୋଟେ ନାହିଁ, ଆଉ ପାଣି ସୁବିଧା ହେଲେ ଗାଁରେ ସମସ୍ତେ ଚାଷ ବି କରିଥାନ୍ତୁ କି କିଛି କରିଥାନ୍ତୁ, ସେଥିଯୋଗୁଁ ଆମେ ଟିକେ ସରକାରଙ୍କୁ ସାହାଯ୍ୟ ମାଗିବା ପାଇଁ ଚାହୁଁଛୁ। ଆମ ଗାଁରେ 2 ନଳକୂଅ ଅଛି ଆଜ୍ଞା, ସେ ନଳକୂଅର ପାଣି ବେଶୀ ଗୁଳିଆ ହେଉଛି, ଆଉ ଆମେ ଭଲ ପାଣି ଖାଇବା ପାଇଁ ପିଇବା ପାଇଁ ପାଉନୁ। ଆମେ କାମ ଜଙ୍ଗଲରେ କାମ କରିକି ଆସିକି ପାଣି ଭଲଟା ଖୋଜିଲା ବେଳକୁ ପାଣି ମିଳୁନାହିଁ, ଆଉ ଏଠୁ 2 କିଲୋମିଟର ଗଲେ ବିଲ ପାଖରେ ଗୋଟେ ଚୁଆଁ ଅଛି, ସେଠାରୁ ପାଣି ଆମେ ଆଣିକି ଖାଉଛୁ, ସେଇଟା ବି ଗାଈ ଗୋରୁ ମାଡ଼ୁଛି, ଗୁଳିଆ ପାଣି ହେଉଛି, ଏମିତି ପାଣି ଖାଇକି ଆମର ପିଲାମାନେ ଆଉ ଆମର ବୟସ୍କ ବୁଢ଼ା ବୁଢ଼ୀ ମାଆମାନେ ରୋଗଗ୍ରସ୍ତରେ ପଡ଼ୁଛନ୍ତି,
ସେଇଟା ପାଇଁ ଆମେ ବିଶେଷ ବିଶେଷ ସରକାରଙ୍କୁ ଦାବି କରୁଛୁ, ଆମକୁ ଭଲ କୂଅ ଗୋଟେ କି ବୋରିଂ ଗୋଟେ ଦେଲେ ଆଉ ଆମେ ବହୁତ ଆଗକୁ ଉପକୃତ ହୋଇପାରିବୁ ବୋଲିକରି ଆମର ଆଶା। ଆମେ ଷାଠିଏ ପରିବାର ଅଛୁ ବୁଡ଼ୁନାହାରେ, ଆଉ ପାଣି ବେଶୀ ଅସୁବିଧା, ଆହୁରି ଦୁଇଟା ନଳକୁ ଅଛି, ଆହୁରି ସିଆଡ଼େ ତଳକୁ ଗୋଟେ 2-3 କିଲୋମିଟର ଯିବାକୁ ପଡ଼ିବ। ସେଠି ବିଲରେ ଗୋଟେ ଛୁଆଁ ଅଛି, ସେଇଟା ଗାଈ ଗୋରୁ ବି ପିଉଛନ୍ତି, ଆମେ ବି ଆଣିକି ପିଉଛୁ ଦରକାର ହେଲେ ଗୁଳିଆ ପାଣି, ସେଇଟା କାଦ ପାଣି। ଆହୁରି ଏଠି ଗୋଟେ ନଳକୁ ଅଛି, ସେଇଟା 2-3 ଡିକ୍ଚି ମାରିଲେ ନା ପାଣି ଗୁଳିଆ ପାଣି ବାହାରୁଛି। ଆହୁରି ଆମେ ଜଙ୍ଗଲକୁ ଗଲେ ମଧ୍ୟ ଯାଇକି ଆସୁଛୁ, କାମ କରିକି ଆସୁଛୁ, ସେଇଟା ମଧ୍ୟ ପାଣି ପାଉନୁ, ପାଣି ଠିକ୍ରେ ବାହାରୁ ନାହିଁ, ଆଉ ଆମକୁ ଗୋଟେ ବୋରିଂ କୂଅ ଦିଆଯାଉ। ନବରଙ୍ଗପୁର ଉମରକୋଟରେ ସରକାରୀ ସ୍କୁଲର ଦୁରାବସ୍ଥା, ରାନ୍ଧୁଣିଆ ମାତାଲ ଅବସ୍ଥାରେ ରହିବାରୁ ଉପାସ ରହିଲେ ପିଲାମାନେ, ଶେଷରେ ନିଜେ ରୋଷେଇ କରି ଖାଇଛନ୍ତି। ସେପଟେ ନା ଅଛି ଶୌଚାଳୟ, ନା ମରାମତି ହେଉଛି ସ୍କୁଲ ପଙ୍ଖା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରତିବାଦ ଦେଖାଦେଇଛି। ସରକାରୀ ସ୍କୁଲରେ ସଙ୍ଗୀନ ସ୍ଥିତି, ରାନ୍ଧୁଣିଆ ମଦ ପିଇ ମାତାଲ, ଭୋକ ଉପାସରେ ଅନ୍ତେବାସୀ। ନିଜ ହାତରେ ରୋଷେଇ କରି ଖାଇଲେ ପିଲା ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏକଥା କହୁଛନ୍ତି ରାଜ୍ୟ ସରକାର। କିନ୍ତୁ ସରକାରୀ ସ୍କୁଲରେ ସଙ୍ଗୀନ ସ୍ଥିତି, ବିଦ୍ୟାଳୟରେ ଅବ୍ୟବସ୍ଥାର କରୁଣ ଚିତ୍ର, ପିଲାଏ ଖାଇବାକୁ ନ ପାଇ ଉପାସରେ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସେମଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର 28 ଅନ୍ତେବାସୀ ଗତ ରାତିରୁ ଖାଇବାକୁ ପାଇନଥିବା ଜଣାପଡ଼ିଛି। ଏଠାରେ ଥିବା ରାନ୍ଧୁଣିଆ ମଦ ପିଇ ମାତାଲ ଅବସ୍ଥାରେ ଥିବାବେଳେ ପ୍ରଧାନ ଶିକ୍ଷକ ନିଜର ଗାଁକୁ ଚାଲିଯାଇଛନ୍ତି। ସେପଟେ ପିଲାମାନେ ନିଜେ ରୋଷେଇ କରି ଖାଇଥିବା କହିଛନ୍ତି, ଏପରିକି ସନ୍ଧ୍ୟା ସମୟରେ ମଧ୍ୟ ସମାନ ଅବ୍ୟବସ୍ଥା ଦେଖାଦେବାରୁ ପିଲାମାନେ ସ୍କୁଲ ବାହାରେ ଦୋକାନକୁ ଯାଇ ଖାଇଛନ୍ତି। ଘାସି ଭାଇନା ଭାତ ରାନ୍ଧିଦେଲା ନାହିଁ, କିଏ କହିଲା ମନ୍ଦ କାଇ କରି ଆସିକରି ଶୋଇଦେଇଛି କହିଲୁ, ସେଥିପାଇଁ ଆସ ବୋଲି ଡାକିଲେ, ଆଉ ଭାତ ଦେଲେ, ଆଉ ସବୁ ପଚାରିଲେ, ଆଉ କହିଲୁ, ଆଉ ଭାତ ଥିଲା ଭୋଜି ଭାତ, ଆଉ ଶାଗ ନଥିଲା, ରାନ୍ଧିଲେ ଆଉ ଆଣିକରି ଦେଲେ। ଆମ ସ୍କୁଲର ଅସୁବିଧା ଆଜ୍ଞା, ଆମର ତ ରୋଷେଇ ଜନ କରିଛନ୍ତି, ପିଅନ ବି ଭଲ ନାହିଁ, ସେଟା ପାଇଁ ଆମେ ଲେଖିକରି ଦେଇଥିଲୁ ଡାବୁଲକୁ, କ୍ଷେତ୍ର ଆମକୁ ଧୋକା ଦେଇଛନ୍ତି, ତ ମନ୍ଥ ମନ୍ଥ ବି କିନା ଅସୁବିଧା କରୁଛୁ ବୋଲିକରି ଆମେ ଲେଖିକରି ଦେଇଥିଲୁ। ସେଟା ବି ଆହୁରି ନେତା ନେତ୍ରୀକୁ ଧରିକିନା ଆହୁରି ଆହୁରି ଗୋଟେ ଯାଇ ନେଇଥିଲା, ଏବେ ବି ଅସୁବିଧା କରୁଛନ୍ତି। ସେ ନିଶା ଫିସା କହିକିନା ଏ କାଲି କେତେ 16 ତାରିଖ ଦିନେ ବି ରୋଷେଇବାସ ଭଲ ନଥିଲା, ସକାଳେ ବେଳା ବି ନିଜେ ଛାତ୍ରଛାତ୍ରୀ ରୋଷେଇ କଲେ, କେମିତି କେମିତି ରୋଷେଇ କଲେ। ସେମଳା ଗାଁର କିଛି ଲୋକ ସେମାନଙ୍କୁ ପଚାରି ବୁଝିବା ପରେ ଗାଁରେ ଚାଲିଥିବା ଏକ ଭୋଜିରୁ ପିଲାଙ୍କ ପାଇଁ ଖାଇବା ଆଣିଦେଇଥିଲେ। ଘଟଣା ପ୍ରଘଟ ହେବା ପରେ ଉମରକୋଟ ବିଓ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିଦ୍ୟାଳୟକୁ ଯାଇ ଘଟଣା ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଥିଲେ। ରୋଷେଇଆ ହୁଏତ ଦେହ ଖରାପ ବୋଲିକି କହିଲା, ସେ ଶୋଇଥିଲା ଦିନ ସାରା, ସେ ରୋଷେଇ କରି ନାହିଁ, ଯେହେତୁ ପିଲାମାନେ କହିବାର କିଛି ମଦ ପିଇଥିଲା ବୋଲିକି ଶୁଣିବାକୁ ମିଳିଛି। ବ୍ୟବସ୍ଥା ଦେଖନ୍ତୁ, ଆମେ ତ ଦେଖିଲୁ ପିଲାମାନେ ଅନ୍ଧାର ଥିଲା, କରେଣ୍ଟ ବି ନଥିଲା, ପଚାରିଲୁ ଫ୍ୟାନ୍ ବି ଭୁଲୁ ନାହିଁ, ତା ମଶାରୀର ବି ବ୍ୟବସ୍ଥା ନାହିଁ, ତେଣୁକରି ଆମେ କହିଛୁ ବିଓକୁ ଏସବୁ ବ୍ୟବସ୍ଥା ଯୋଗାଇ ଦେଲେ ଭଲ ହୁଅନ୍ତା ବୋଲିକି। ନିଶ୍ଚିତ ଭାବରେ ଆମେ ସପ୍ତାହ ଭିତରେ ଆମେ ମଶାରୀ କିମ୍ବା ଫ୍ୟାନ୍ର ରିପେୟାରିଂ କରିବି ବୋଲିକରି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଲାଇଟ୍ର କଥା ଆମେ ଯାହା ଜାଣିଛୁ, ଆମ WBB ଅଛନ୍ତି ଯେ ଏଇ ଧରଣର ଛୋଟ ସ୍କୁଲ୍ଗୁଡ଼ାକରେ ସୋଲାର୍ର ବ୍ୟବସ୍ଥା ନାହିଁ, ତ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଏଇଟା ଅବିଳମ୍ବେ WBO ଏବଂ କଲେକ୍ଟର ସାର୍ଙ୍କ ଗୋଚରରେ ନେବୁ, ଯେ ସାର୍ ଛୋଟ ପିଲାମାନଙ୍କୁ ବି ଟିକିଏ ସୋଲାର୍ ଲାଇଟ୍ ନଦେଲେ ସେମାନେ ଲଣ୍ଠନ ଇତ୍ୟାଦି ବ୍ୟବହାର କଲେ ବିପଦର ସମ୍ଭାବନା ଅଛି, ତେଣୁ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ ଯୋଗାଇବା ପାଇଁ। ସେଥିପାଇଁ ଆମ WBO ସାର୍ ଏକଦମ୍ ଇମିଡ଼ିଏଟ୍ ଷ୍ଟେପ୍ ନେଲେ, ଏବଂ ସେ ତାଙ୍କର ଯେହେତୁ ପୂର୍ବରୁ ବି ଏପରି ଥରେ ତ୍ରୁଟି ବିଚ୍ୟୁତି କରିଥିଲେ ଗାଁବାଲାଙ୍କ ଉପସ୍ଥିତିରେ, ତେଣୁ ତାଙ୍କୁ କାଢ଼ିଦେବା ପାଇଁ ସିଏ ସ୍ଥିର କଲେ। ସ୍ମାର୍ଟ ସ୍କୁଲ କଥା କହୁଥିବା ସରକାରଙ୍କ ନିଜ ସ୍କୁଲରେ ପିଲାଙ୍କ ପାଇଁ ନିମ୍ନତମ ଆବଶ୍ୟକତା ଶୌଚାଳୟ ସୁବିଧା ନାହିଁ, ପଙ୍ଖାଗୁଡ଼ିକ ଖରାପ ହୋଇଯାଇଥିଲେ ବି ମରାମତି ହେଉନି, ଫଳରେ ଗରମରେ ଆଉଟୁପାଉଟୁ ହେଉଛନ୍ତି ଅନ୍ତେବାସୀ। ନବରଙ୍ଗପୁର ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବୁଲେଟିନ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବିନା ଫାଇଲ୍ରେ ଚାଲିଛି ଉନ୍ନୟନମୂଳକ କାର୍ଯ୍ୟ, ଶ୍ରମିକ ସ୍ଥାନରେ ମନରେଗା କାମ କରୁଛି ଜେସିବି, ନା ଲାଗିଛି ସୂଚନା ଫଳକ, ନା ଜାଣିଛନ୍ତି ଗାଁ ଲୋକେ।
बिना फाइल रे विभागीय जंत्री एवं ठिकादार को मधुचंद्रिका साधारण लोकों को ठकी चली। नवरंगपुर झरीगाँ देखा रिपोर्ट। सरकारी नियम को बेखाते जेसीबी लगाई होची मनरेगा काम। ये दृश्य होची नवरंगपुर जिला झरीगाँ ब्लॉक पालिया पंचायत वासुदेवपुड़ा ठारो पलुकुड़ा पर्यंत एक माटी रास्ता तैयारी रे संपूर्ण भावे एक जेसीबी मशीन रो सहाय्य निया जायछि। कार्य आरंभरु लोकंकु सूचना देबा पई फलक करा जायथाय, किंतु ना लागिछि सूचना फलक ना अवगत अछन्ति ग्रामवासी। ठिकादार दिन राति जेसीबी लगाई मन इच्छा कार्य करुछन्ति। ଏଇଟା କାମ ତ ଚାଲିଛି ଆଜ୍ଞା, ଦେଖିବାକୁ ଗଲେ ଏଇଟା ଆମ ଗାଁଠୁ ପଲିଗୁଡ଼ା ପର୍ଯ୍ୟନ୍ତ କାମ ଚାଲିଛି। ସେପଟେ କେତେ ଦୂର ଯିବ ସେଇଟା ବି ଆମେ ଜାଣିନୁ, ହେଲେ ସେମାନେ ଆସି କରୁଛନ୍ତି, ଜେସିବି ମାଧ୍ୟମରେ କରୁଛନ୍ତି, ଲୋକଙ୍କୁ ଲଗାଉ ବି ନାହାନ୍ତି। ସେ ଲୋକଙ୍କ ଦ୍ୱାରା କାମ କରିବା ଦ୍ୱାରା ଜେସିବି ଲଗାଉଛନ୍ତି, ଯଦି ଲୋକ କରିଥାନ୍ତେ ଦୁଇ ପଇସା ଉପକୃତ ବି ପାଇଥାନ୍ତେ, ବେନିଫିଟ୍ ପାଇଥାନ୍ତେ ଆଇଁରୁ ବି। ଏଇଟା କାମ ତ ଚାଲିଛି ଆଜ୍ଞା, ଦେଖିବାକୁ ଗଲେ ଏଇଟା ଆମ ଗାଁଠୁ ପଲିଗୁଡ଼ା ପର୍ଯ୍ୟନ୍ତ କାମ ଚାଲିଛି। ସେପଟେ କେତେ ଦୂର ଯିବ ସେଇଟା ବି ଆମେ ଜାଣିନୁ, ହେଲେ ସେମାନେ ଆସି କରୁଛନ୍ତି, ଜେସିବି ମାଧ୍ୟମରେ କରୁଛନ୍ତି, ଲୋକଙ୍କୁ ଲଗାଉ ବି ନାହାନ୍ତି। ସେ ଲୋକଙ୍କ ଦ୍ୱାରା କାମ କରିବା ଦ୍ୱାରା ଜେସିବି ଲଗାଉଛନ୍ତି, ଯଦି ଲୋକ କରିଥାନ୍ତେ ଦୁଇ ପଇସା ଉପକୃତ ବି ପାଇଥାନ୍ତେ, ବେନିଫିଟ୍ ପାଇଥାନ୍ତେ ଆଇଁରୁ ବି। କିଏ ବି କହିନାହାନ୍ତି, ଗାଁବାଲା ଜାଣିନାହାନ୍ତି। ଗାଁବାଲା ଯଦି ଜାଣିଥାନ୍ତେ ବୋଲେ କାମଟା ରଖିଦେଇଥାନ୍ତେ। ଗାଁବାଲା ସେମାନେ ଆସିକି ମନ ଇଚ୍ଛା କରିଦେଉଛନ୍ତି ଆଉ କୁଠିଘାତ। ମନରେଗା କାର୍ଯ୍ୟ କରିବା ପୂର୍ବରୁ ଅନେକ ନିୟମ ରହିଥିଲେ ମଧ୍ୟ ସବୁ ନିୟମକୁ ଅଣଦେଖା କରାଯାଇଛି। କାର୍ଯ୍ୟର ଫାଇଲ ଏବଂ କାର୍ଯ୍ୟାଦେଶ ହୋଇନଥିବା ବେଳେ କିପରି କାର୍ଯ୍ୟ ଚାଲୁଛି? ସରକାରୀ କର୍ମଚାରୀମାନେ କାର୍ଯ୍ୟ ତଦାରଖ ପାଇଁ ରହିଥିବା ବେଳେ ନିଜ ନିଜ ବିଭାଗର କାର୍ଯ୍ୟରେ କିପରି ଅବଗତ ହୋଇପାରୁନାହାନ୍ତି? ମୋର ଦୃଷ୍ଟିକୁ ଆସିନି ଆପଣ ମାଧ୍ୟମରେ ଜାଣିବାକୁ ପାଇଲି। ମୁଁ ତଦନ୍ତ କରିବି, ମୁଁ ତ କାଲି ନିଜେ ଯିବି ସେଠିକି, ଏଙ୍କୁ ନେଇକି ଯିବି, ଦେଖିବି କ'ଣ ହେଇଛି, ଗଲାପରେ ମତାମତ ଦେବି। ବେଆଇନ ଭାବେ ଚାଲିଛି ମନରେଗା କାମ, ଠିକାଦାର ପୋଷା ନୀତିରେ ସରକାରୀ କର୍ମଚାରୀ, ପରିଣାମ ସ୍ୱରୂପ ଗରିବଙ୍କୁ ମିଳୁନି ହକ୍, ପ୍ରତିବାଦ ପାଇଁ ମଧ୍ୟ ସାହସ ଛୁଟାଇ ପାରୁନାହାନ୍ତି ସାଧାରଣ ଲୋକେ। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଦୁର୍ୱାଙ୍କ ରିପୋର୍ଟ। ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ଦୁର୍ଗମ ଅଞ୍ଚଳରେ ବିକାଶ ପାଇଁ ମାଳମାଳ ଯୋଜନା ଆଣୁଛନ୍ତି, କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏ ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ଏକଥା ଆମେ କହୁନୁ, ଏକଥା ବୟାନ କରୁଛି ଏହିସବୁ ଦୁର୍ଗମ ଗାଁ। ଦେଖିବା ଏହି ରିପୋର୍ଟ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଆନ୍ଧ୍ର ଓଡ଼ିଶା ସୀମାର ଶେଷ ମୁଣ୍ଡରେ ରହିଛି ବିଲାଇଝୋଲା ଗାଁ। ଗାଁରେ ପରିବାର ସଂଖ୍ୟା କହିଲେ 30ରୁ ଅଧିକ ଏବଂ ଜନସଂଖ୍ୟା ପ୍ରାୟ 150। ବର୍ଷ ବର୍ଷ ଧରି ମୌଳିକ ସମସ୍ୟାକୁ ନେଇ ଅଭିଯୋଗ କଲେ ବି ଦାବି ପୂରଣ ହେଉନାହିଁ। ଗାଁ ଭିତରକୁ ଆସିବାକୁ ହେଲେ ଏମାନଙ୍କୁ ଲମ୍ତାପୁଟରୁ ଚାଲି ଚାଲି ଆସିବାକୁ ପଡ଼ୁଛି, କାରଣ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ କରାଯାଇଥିବା ବିଜୁ ଗାଁ ଗାଡ଼ି ବର୍ତ୍ତମାନ ଠପ୍ ହୋଇପଡ଼ିଛି। ଶିକ୍ଷାର ବ୍ୟବସ୍ଥା ପାଇଁ ସ୍କୁଲଟିଏ ବି ନାହିଁ। ଖାଲି ଏତିକି ନୁହେଁ, ପାନୀୟ ଜଳ ପାଇଁ ଗାଁର ପାହାଡ଼ ଉପରେ ଗୋଟିଏ ଚୁଆ ଖୋଳି ସେଠାରୁ ପାଇ ପକାଇ ଆଣି ପାଣି ପିଉଛନ୍ତି, କିନ୍ତୁ ତାହା ବି ଶୁଖିବା ଅବସ୍ଥାକୁ ଆସିଲାଣି। ଆବାସ କଥା ନ କହିଲେ ସରେ, ଗାଁରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ପରିବାରକୁ ଆବାସ ଯୋଜନାରେ ସାମିଲ କରାଗଲା ନାହିଁ, ଯାହାଫଳରେ ପାହାଡ଼ ତଳେ ବିପଦ ସଂକୁଳ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଅଞ୍ଚଳବାସୀ। ଆମର ଗାଁରେ କ'ଣ ସରକାରକେ ଜାନାଇଲେ କି କ'ଣ ସରପଞ୍ଚକେ ଜାନାଇଲେ ମିଶା ଇନ୍ଦିରାବାସ ଘର ବୋଲେ ହଁ ଦେଇଦେବୁ ବୋଲି ଲିଷ୍ଟ ଲେଖବା, ମାତ୍ର ଦେବାଟା ନାହିଁ କି କ'ଣ ସେ ବିଡ଼ିଓ ପାଖରେ ଗାଲେ ମିଶା ପାଣି ପାଇଁ ଲେଖିଦେଲେ ମିଶା ହଁ ପଞ୍ଚାୟତ ଦେବି, ଆମର ସରପଞ୍ଚ ପଞ୍ଚାୟତରେ ପଠାଉଛି ବୋଲି ସେ ପଞ୍ଚାୟତରେ ବୋଲି ସେ କାଗଜ ଦେବାଟା କେନେକି ଆଜ୍ଞା, ମାତ୍ର କହିବାଟା ନା, ମାତ୍ର ଶୁଣିବାଟା ମିଶା, ମାତ୍ର ଆମକୁ କାମ କରି ଦେଖାଇବାଟା ନାହିଁ। ଆମର ଗାଁରେ ଏବେ ପାଣି ନାହିଁ ନିହାତି, କି ଗରିବ ଲୋକ ଆସ ବାଙ୍ଗା ଟୁଟା ଘରରେ ଆସ କାକେ ଇନ୍ଦିରାବାସ ଘର ବୋଲି ଗୋଟେ ପାଉନାହାନ୍ତି ପାଣି। ଆମେ ଡଙ୍ଗର ଜଙ୍ଗଲରେ ବାବୁ, ଆମକେ ନାଲା ତପି କରି ଆମ ଘରକେ 4-5 ହଜାର ଥଲି କରି ନାଲା ତପି ପିଲାମାନେ ଆଣିଲା, ଆମକେ ପାଣି ବେଶୀ ଅସୁବିଧା, ଥଲ ହେଲା ବୁଢ଼ୀ ଅଞ୍ଚଳ ଉପରେ ହେଲା ଡଙ୍ଗର, ଆମେ ଖାଇଟା ଖାଇବୁ ବୋଲି ପିଲାମାନେ ଡାବୁ ଥଲି କରି ନାଲା ତପି ଆଣିକରି ସେ ଇତି ସେଟିଂ କଲା। ସେ ପାଣି ଇଡ଼ିକି ଇଡ଼ିକି ଆଇଲେ କୁକୁଡ଼ା ଡାକ ଗଲା ଲୋକ ତା ଅଡ଼ିଲୁନି, ନା ସକାଳ ପାଇଲେ ଗଲା ଲୋକ ଜାଗି ରହିକରି ବେଲ ବାରଇଲେ ଆଇଲୁନି, ଘରେ ଆସି ଜଲଫାନି କରି ଖାଇଲୁନି। ଆମର ସରପଞ୍ଚ କେ ନେତା କେ ସରପଞ୍ଚ ମେମ୍ବର ସବୁକେ ବୁଝାଇଲୁନି ଶୁଣାଇଲୁନି ମିଶା, ଆମକୁ କ'ଣ ସରପଞ୍ଚ କରିଦେ ନା କ'ଣ ନେତା କରିଦେ। ଅବିଭକ୍ତ କୋରାପୁଟର ସବୁ ଜିଲ୍ଲାର ସୀମାନ୍ତ ଗ୍ରାମର ଏ ଦୃଶ୍ୟ। ଏହି ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରତି ସରକାରଙ୍କ ନଜର ଅଛି ନା ଏଠିକାର ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଛି? ପ୍ରତିଷ୍ଠା ଘରକୁ ନେଇକି ସେ ଲୋକ ଥାନ୍ଦା କରିକି
हजार दुई हजार पंद्रह जहाँ चंदा कर पाइप लगे आंडी गोटे बनई रू भी आज खरा दिन पा समस्या पा मिलूना से समस्या हिसाब से गाँव लोक आज कांदी रोचान गाँ गाँ को बुल देखु जो रास्ता घाट फाड़ समस्या फाड़ुआ पंचायत कि जोटी मिसा आम पानी समस्या घर समस्या चाउल गोटे आणिकी पहुँचाई दे सरकार आउतापर किरोसिन भी ठीक रे पाईपार ना कौ जगार भी किरोसिन आज जाए खाली कतार इश्यू हो मात्र से समस्याटा के एबे सीमांत रे जुझी हेउछंती अनेक सीमांतवासी बारंबार अभियोग करे भी नाना समस्यार समाधान करुछि प्रशासन ना समस्या उपरे गुरुत्व देउछंती खोद राज्य सरकार ते भविष्यत रे एमानंकु मिलिब कि एमानंकु मौलिक अधिकार ना आशा अभिलाष रे बितिजिव अनेक वर्ष ताहा देखिबाकु बाकी। कोरापुट रो मनोज दास को रिपोर्ट अर्गस न्यूज। समय सूची दुर्गमोर्चा को एठ रखुछु। नमस्कार।